ଭାରତବର୍ଷ ଲୋକ ଜାଣିଥିଲେ, ବିଦ୍ୱାନ ସବୁ ଦିଗରୁ ଉଚ୍ଚ, ଯେଉଁ ତା ଗୁଣ ସମ୍ପନ୍ନ ବ୍ୟକ୍ତି ତାଙ୍କ ଭିତରୁ ରଜତ କୁମାର କର ହେଉଛନ୍ତି ଅନ୍ୟତମ। ପରିଣତ ବୟସ ହୋଇଥିଲା, ପରିଣତ ବୟସରେ ମଧ୍ୟ ସକ୍ରିୟ ଥିଲେ। ତାଙ୍କ ସାନ ଭାଇ ଯେତେବେଳେ ଶରତକର ଯେ ପୂର୍ବତନ ବାଚସ୍ପତି ସିଏ ଗଲେ, ସେ ମନ ଭିତରେ ବହୁତ ତାଙ୍କର ଥିଲା, ଦ୍ୱନ୍ଦ୍ୱ ଥିଲା ଏବଂ ଦୁଃଖ ଥିଲା ଯେ ମୋ ସାନ ଭାଇ ମୋ ଆଗରେ ପଳାଇଗଲା। ବ୍ୟକ୍ତିଗତ ଭାବରେ ତ ମୋ ତାଙ୍କ ପାରିବାରିକ ସମ୍ପର୍କ, ମୋର ସମ୍ପର୍କ ମାମୁଁ ହେବେ, କିନ୍ତୁ ସେ କେବଳ ଗୋଟିଏ ପରିବାର ସମ୍ପତ୍ତି ନୁହେଁ, ରାଜ୍ୟର ସମ୍ପତ୍ତି। ସାହିତ୍ୟ ହେଉ, ଅନ୍ୟ ଶିକ୍ଷା ହେଉ, ସଂସ୍କୃତି ହେଉ, ଏ କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ। ଯାହାଙ୍କର ତାଙ୍କର ଓଡ଼ିଶାରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ସେ ପୂରଣ ହେବା ସମ୍ଭବ ନୁହେଁ। ବିଶେଷ କରି ଭଞ୍ଜ ସାହିତ୍ୟରେ ତାଙ୍କ ଯେଉଁ ବିଦ୍ୱତ୍ତା ଥିଲା ଏବଂ ତାଙ୍କୁ ଲୋକେ ପ୍ରେରଣାର ସ୍ରୋତ ଭାବୁଥିଲେ, ସେ ଗଲେ। ପ୍ରାର୍ଥନା ଚ୍ୟାନେଲରେ ସବୁଦିନ ଲୋକ ଯେଉଁମାନେ ପାଲା ଦେଖୁଥିଲେ ଏବଂ ପାଲାର ସେ ରହୁଥିଲେ, ବିଚାରପତି ହେଉଥିଲେ, କେତେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରୁଥିଲେ, ସେ ନିଶ୍ଚିତ ଭାବରେ ଘରେ ଘରେ ପରିଚୟ ଥିଲେ ଏଇଭଳି ଜଣେ ବ୍ୟକ୍ତି। ମୁଁ ତାଙ୍କ ବିୟୋଗରେ ମୋର ସ୍ୱର୍ଗ ଆତ୍ମାର ସଦ୍ଗତି କାମନା କରୁଛି ଏବଂ ମୋର ଗଭୀର ସମ୍ମାନ ଜଣାଉଛି। ପରିବାରବର୍ଗଙ୍କ ସାଙ୍ଗରେ ତାଙ୍କର ଯେଉଁ ସମ୍ବେଦନା ସାଙ୍ଗରେ ମୁଁ ସାମିଲ ହେଉଛି।